ସରକାର ଯେପର୍ଯ୍ୟନ୍ତ ଆମକୁ ଡାକି ନାହାନ୍ତି ସେ ପର୍ଯ୍ୟନ୍ତ ଆମର ରାଲି କଣ୍ଟିନ୍ୟୁ କରିବ। ପୁରା ଜନସମୁଦ୍ର ହେଇଯାଇଛି, ସମସ୍ତେ ଭିନ୍ନ ଭିନ୍ନ ଦାବି ନେଇ ଆସୁଛନ୍ତି। ଯୋଉ ରହିଛନ୍ତି ମିଳିତ ପ୍ରାଥମିକ ଶିକ୍ଷା ମହାସଂଘର ଯୋଉ ଶିକ୍ଷକ ମାନେ ଅଛନ୍ତି, ସେମାନେ ତିନି ଦଫା ଦାବି ନେଇ ଆଜି ଲୋୟର ପିଏମ୍ଜି ରେ ଉପସ୍ଥିତ ଅଛନ୍ତି ଏବଂ ତାଙ୍କର ଯାହା ଦାବି ରହିଛି ଯେ ଶିକ୍ଷକ ଆମ ସହିତ ଅଛନ୍ତି, ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ଆପଣ ସ୍କୁଲ ବନ୍ଦ କରିକି ଆସିଛନ୍ତି ତିନି ଦଫା ଦାବି, ଆପଣଙ୍କ କଥା ପୂର୍ବରୁ ମଧ୍ୟ ଆପଣ ଆସିଥିଲେ, ଏବେ ଏପର୍ଯ୍ୟନ୍ତ ରାଜ୍ୟ ସରକାର ଶୁଣୁନାହାନ୍ତି, କ'ଣ କରିବେ ବର୍ତ୍ତମାନ? କ'ଣ କରିବୁ, ରାଜ୍ୟ ସରକାର ଶୁଣିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବୁ। ଆମେ ବହୁତ ଦୂର ଅପେକ୍ଷା କଲୁଣି ଏବଂ ସାର୍ଙ୍କୁ ବହୁତ ପ୍ରକାର କଥା କହିସାରିଲୁଣି। ଆମର ନୂତନ ପେନ୍ସନ୍ ଯୋଜନାଭୁକ୍ତ କରାଯିବ ଏବଂ ଏନ୍ପିଏସ୍କୁ ଉଠାଯିବ। ପୁରୁଣା ଯେଉଁ ପେନ୍ସନ୍ ଦିଆଯାଉଥିଲା ଯେମିତି ସେମିତି ସେପରି ଦିଆଯିବ, 6 ବର୍ଷର ଇନକ୍ରିମେଣ୍ଟ ଆଉ ଇତ୍ୟାଦି ଅନ୍ୟାନ୍ୟ ଆମ ସୁବିଧା କରାଯିବ। କିନ୍ତୁ ନେତାମାନଙ୍କର କଲାବେଳକୁ ହେଉଛି, କିନ୍ତୁ ଶିକ୍ଷକମାନଙ୍କ ଯିଏ ପିଲା ଗଢ଼ୁଛନ୍ତି ତାଙ୍କର ହେଉନି। ତାଙ୍କର 5 ବର୍ଷ ଘଟିଲା ବେଳକୁ ପେନ୍ସନ୍ ହେଇକି ଆଉ ଥରେ ଅଡ଼ି ହେଉଛି, କିନ୍ତୁ ଆମର ହେଉନି। ଏଇଥିପାଇଁ ସରକାର ତାଙ୍କର କରିବା ସାଙ୍ଗେ ସାଙ୍ଗେ ଆମ୍ଭମାନଙ୍କର କରିଅନ୍ତୁ, ସମସ୍ତେ ସୁଖରେ ଯେମିତି ରହିବେ ଏତିକି ମଧ୍ୟ। କିଛିଦିନ ପୂର୍ବରୁ ଯେତେବେଳେ ଚୁକ୍ତି ଭିତ୍ତିକ ନିଯୁକ୍ତି ହେଇଥିଲା, 57,000 ଲୋକଙ୍କୁ ଯଦି କହିବା ସରକାରୀ ମାନ୍ୟତା ମିଳିଲା ଏବଂ ତାଙ୍କ ଦରମା ମଧ୍ୟ ବୃଦ୍ଧି ହେଲା, କିନ୍ତୁ ଆପଣ ପାଖାପାଖି 15-17 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରିକି 21 ବର୍ଷରୁ ଆପଣ ଯେମିତି କହୁଛନ୍ତି ଉର୍ଦ୍ଧ୍ୱ ସମୟ ହେଲାଣି କାର୍ଯ୍ୟକାରୀ କରୁଛନ୍ତି ଏବଂ ପିଲାଙ୍କ ଭବିଷ୍ୟତ ଗଢ଼ଉଛନ୍ତି, କିନ୍ତୁ ଆପଣଙ୍କ ପାଇଁ କେଉଁଠି ନା କେଉଁଠି ସରକାର ଚୁପ୍ ହେଇ ବସିଛନ୍ତି? ଏହା ସରକାରଙ୍କର ଗୋଟେ ପ୍ରକାରର ଶିକ୍ଷକ ମାରଣ ନୀତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଦୀର୍ଘ 21 ବର୍ଷ କାର୍ଯ୍ୟକଳୀ ଆମେ ମଧ୍ୟ ଆଜି ଅବହେଳିତ ନିଷ୍ପେଷିତ ହେଇଛୁ। ତେଣୁ ଆମର ପ୍ରଥମ ଦାବି ହେଉଛି, ଆମ ଜୀବନକାଳ ଭିତରେ ଯେଉଁ 6 ବର୍ଷ ଚାଲିଯାଇଛି ସେଇଟାକୁ ବର୍ତ୍ତମାନ ସରକାର ତାକୁ ଲଗାନ୍ତୁ, ମୂଳ ଚାକିରିର ଅବଧି ଭିତରେ ତାକୁ ଲଗାନ୍ତୁ, ଆଉ 6ଟା ଇନକ୍ରିମେଣ୍ଟ ଦିଅନ୍ତୁ, ଯେଉଁଟାକି ଆପଣମାନଙ୍କର ସେକ୍ରେଟେରିଏଟ୍ ବା ଅଲଗା କର୍ମଚାରୀମାନଙ୍କ ପାଇଁ ଯେଉଁ ନିୟମ ଲାଗିଲା ସେଇ ନିୟମଟା ସମସ୍ତଙ୍କ ପାଇଁ ଲାଗୁ, ଏଇଟା ଆମେ ଚାହୁଁଛୁ। ଆଜ୍ଞା, ଆପଣ ପୂର୍ବରୁ ମଧ୍ୟ ଆସିଥିଲେ, ଆପଣ ଦାବି ରଖୁଛନ୍ତି, ଆଜି ମଧ୍ୟ ଆସିଛନ୍ତି, ଆଜି ଯଦି ସରକାର ଆପଣଙ୍କ ସହିତ ଆଲୋଚନା କଲେନି, କାରଣ ଏପର୍ଯ୍ୟନ୍ତ ତ କେହି ଆଲୋଚନା କରିବାକୁ ଡାକି ନାହାନ୍ତି, ଯଦି ଆଲୋଚନା କଲାନି ଆଗାମୀ ଦିନରେ ଆପଣ କ'ଣ ପଦକ୍ଷେପ? ଆଗାମୀ ଦିନରେ ଏ ରାଲି କଣ୍ଟିନ୍ୟୁ ହେବ, ସରକାର ଯେପର୍ଯ୍ୟନ୍ତ ଆମକୁ ଡାକି ନାହାନ୍ତି ସେ ପର୍ଯ୍ୟନ୍ତ ଆମର ରାଲି କଣ୍ଟିନ୍ୟୁ କରିବ। ଏବଂ ସ୍କୁଲରେ ଆପଣ ଦେଖିବେ ତାଲା ପଡ଼ିଛି, ଆମର ଯେଉଁ ଦିଆଯାଇଛି ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଯେଉଁ ରାଲି କରିବୁ, ବିଦ୍ୟାଳୟରେ ପୁରା ତାଲା ଝୁଲୁଛି। କିଛି ଏଥିରେ ଆପଣ ପଚାରିକି ଆମର ଡିଓ ବିଓଙ୍କୁ ଜାଣିପାରିବେ, ବିଦ୍ୟାଳୟରେ ବହୁତ ତାଲା ଝୁଲିଛି ଆଉ ଝୁଲିବ ମଧ୍ୟ। ନିର୍ବାଚନ କମିଶନ ଆମ କଥା ଶୁଣିଛନ୍ତି, ତେଣୁ ଶୁଣିକି ଆମର ଯେଉଁମାନେ ଇଲେକ୍ସନ୍ ୱାର୍କରେ ଅଛନ୍ତି ସେମାନଙ୍କୁ ମଧ୍ୟ ମୁକ୍ତ କରାଯାଇଛି ଇଲେକ୍ସନ୍ ୱାର୍କରୁ। ସରକାର କେବଳ ଗୋଟିଏ କଥା ନୁହେଁ, ଶିକ୍ଷକମାନେ ଇଲେକ୍ସନ୍ ୱାର୍କ ଆରମ୍ଭ କରି ଜନଗଣନାଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟରେ ଲିପ୍ତ ଅଛନ୍ତି। ତେଣୁ ଆମର ଯେଉଁ 6 ବର୍ଷ ଚାକିରିକୁ ମୂଳ ଚାକିରି ସହିତ ଗଣାଯାଉ, ଆମକୁ ଓଲ୍ଡ ପେନ୍ସନ୍ ଭୁକ୍ତ କରାଯାଉ ଆଉ ଏନ୍ପିଏସ୍ ଉଠାଯାଉ, ଏଇଟିକି ଆମର ଡିମାଣ୍ଡ। ଏ ଡିମାଣ୍ଡ ଫୁଲଫିଲ୍ ନହେଲା ପର୍ଯ୍ୟନ୍ତ ଆମେ ଏ ରାସ୍ତାରୁ ଓହ୍ଲାଇବୁ ନାହିଁ।